ନମସ୍କାର ଦର୍ଶକ ବନ୍ଧୁ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଧରଣର ଫାର୍ମ ବିଷୟରେ ଆପଣଙ୍କୁ କହିବି। ଇସି ଫାର୍ମ, କୁକୁଡ଼ା ପାଇଁ ଇସି ଫାର୍ମ ଆପଣ ଜାଣିଥିବେ, ଶୁଣିଥିବେ ବି। ସେଇ ଫାର୍ମ ବିଷୟରେ ପ୍ରଥମେ ଫାର୍ମ ପାଇଁ ଗୋଟେ କମ୍ୟୁନିକେସନ୍ ଦରକାର, ଯେଉଁଟାକି ଗାଡ଼ି ଯିବା ଆସିବା କରିପାରୁଥିବ, ଫୋର୍ ହ୍ୱିଲର୍ ସେମିତିଆ ଦରକାର, ଜାଗା ହିଁ ଦରକାର, ରୋଡ଼ ସାଇଡ଼୍ ପୁରା ହେଇଥିବ। ଆଉ ସେ ଏରିଆ ବିଷୟରେ ତ ଆପଣଙ୍କୁ ବୁଝେଇବି। ସେ ଇଏ ଫାର୍ମର ମାଲିକ ଯିଏକି ମୋର ଅତି କ୍ଲୋଜ୍, ଅତି ସାନ ଭାଇ ଭଳିଆ, ସିଏ ତ ଆପଣଙ୍କୁ ସବୁ ବୁଝେଇବ କେମିତି କ'ଣ ତା'ର କ'ଣ କ'ଣ ଦରକାର, କ'ଣ ନାହିଁ ସବୁ। ଏ ରାସ୍ତାଟା କାମ ଚାଲିଛି ତ ଫାର୍ଷ୍ଟ ଟାଇମ୍, ସେଥିପାଇଁ ରାସ୍ତାଟା ଏମିତି କଚ୍ଚା ରାସ୍ତା ଅଛି। ତ ଆସ୍ତେ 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 ଡେଭଲପ୍ ହେଇଯିବ, ସବୁ ଡେଭଲପ୍ ହେଇଯିବ ଆସ୍ତେ ଆସ୍ତେ। ଏବେ ଜଷ୍ଟ କାମ ଆରମ୍ଭ ହେଉଛି। ତେବେ ଆସନ୍ତୁ ଦେଖିବା କେମିତି କ'ଣ ସବୁ ତା ଭିତରେ ଚାଲିଛି କାମ, ଆଉ ସେ ଫାର୍ମର ମାଲିକ ତାଙ୍କ ସହିତ କଥା ହେବା, ହେଲା କି? ଏ ବିଷୟରେ ସବୁ ଆଲୋଚନା କରିବା, ଦେଖିବା। ପ୍ରଥମେ ଗୋଟେ ବହୁତ ବଡ଼ ଏରିଆ ଦରକାର, ସେ ଏରିଆ ବିଷୟରେ ଆପଣଙ୍କୁ ତ ମୁଁ ଜଣେଇବି ପ୍ରଥମେ। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଫାର୍ମଟା ଚାଲିଛି କାମ। ଏବେ ଗୋଡ଼ି ବାଲି ସବୁ ଗଦା ହେଇଯାଇଛି, ପାଇଲିଂ କାମ ଚାଲିଛି। ଆଉ ଏପଟେ ଇଟା, ଆମର ପ୍ରଥମେ ଯେଉଁ ଘର ତିଆରି କରିବା ପାଇଁ ଇଟା ଦରକାର, ସେଇଟା ଆମେ ନିଜ ହାତରେ ତିଆରି କରାଯାଇଛି। ଏବେ କିଣା ଇଟା ବହୁତ ଖରାପ ଆସୁଛି, ତେଣୁକରି ନିଜେ ଆମର ତିଆରି ହେଇଛି ଇଟାଟା। ଇଟା ମାଟି ବି ଲାଗିଯାଇଛି ଆଉ ଇଟା ବର୍ତ୍ତମାନ ଥୁଆ ହେଇଯାଇଛି। ଏବେ ପାଇଲିଂ ଚାଲିଛି, ପାଇଲିଂ ମିସ୍ତ୍ରୀ ଆସି ତାଙ୍କର ପାଇଲିଂ ଖୋଳାଖୋଳି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଟିକେ ବର୍ଷା ହେଇଯାଇଛି, ଚାରିଆଡ଼େ ଓଦା, ଆଉ ସେ ଓଦା ଭିତରେ ବି ଆମ କାମ ଚାଲିଛି। ଯେହେତୁ ହାତରେ ଆମର କମ୍ ସମୟ ଅଛି, ତେଣୁକରି କାମ ବି ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଗୁଡ଼ିଏ ଗାତ ଖୋଳା ହେଇଗଲାଣି ସେପଟେ। ସେ ଚାଲି ଚାଲି ଯାଉଛନ୍ତି ସଭା ଆଗରେ ଯିଏ, ସେ ହେଉଛନ୍ତି ଛୋଟ ପିଲାଟେ ହେଲେ ମଧ୍ୟ ସିଏ ଫାର୍ମର ମାଲିକ କହିଲେ ଚଳେ, ହେଲା ମୋର ଅତି କ୍ଲୋଜ୍ ବନ୍ଧୁ ସିଏ। ଆସନ୍ତୁ ଯିବା ତାଙ୍କ ପାଖକୁ ଆଉ ପଚାରିବା କେମିତି କ'ଣ ସବୁ ଚାଲିଛି କାମ, ସେମିତି ଚାଲିଛି, କେତେ କ'ଣ ମ୍ୟାଟେରିଆଲ୍ କେମିତି କ'ଣ ଲାଗିଛି, ତାଙ୍କଠୁ ପଚାରି ବୁଝିବା କେତେ ବଡ଼ ଏରିଆ ଦରକାର, ସବୁ କିଛି ମୁଁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ବୁଝେଇବି ଆଉ ଦେଖେଇବି ମଧ୍ୟ। ଆପଣ ଫାର୍ମ ମାଲିକ ଆପଣ ଠିଆ ହେଇଛନ୍ତି, ତାଙ୍କ ସହିତ କଥା ହେଇଯିବା ଟିକେ। ଭାଇ, ଟିକେ ବୁଝେଇବେ କେମିତି କ'ଣ ସବୁ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କେମିତି କ'ଣ ସବୁ ଚାଲିଛି, କାମ କେମିତି ଆରମ୍ଭ ହେଲା, ଏଇଟା ସବୁ ବିଷୟରେ ଟିକେ ବୁଝେଇବେ କେମିତି କ'ଣ ହେଉଛି, ଆଉ ଫାର୍ମର ଆପଣ କେମିତି କ'ଣ ଆରମ୍ଭ କଲେ, କେତେ ଟଙ୍କା ଖର୍ଚ୍ଚ, ଏ ବାବଦରେ ଟିକେ ବୁଝେଇବେ। ଆପଣଙ୍କର ଏଇଟା କେତେ କାପାସିଟିର ଫାର୍ମ ପ୍ରଥମେ କରୁଛନ୍ତି କହିଲେ? ଏଇଟା ଆମର 20,000 କାପାସିଟି, 360 ଫୁଟରେ 42 ଫୁଟ। 42 ଫୁଟ। ଏଠି ଯେଉଁ ଜାଗାଟା ମିନିମମ୍ କେତେ କେତେ ଗୁଣ୍ଠୁ ବା କେତେ ଏକର ଜାଗା ଦରକାର ଗୋଟେ 20,000 କାପାସିଟିର ଫାର୍ମ ପାଇଁ? 20,000 କାପାସିଟିର ହେଲେ 15,000 ସ୍କୋୟାର ଫୁଟ ହେଲେ ହେଇଯିବ, କିନ୍ତୁ ଆମର ଇଏ ଅଛି 2 ଏକର ଅଛି ଆଉ। ଓହୋ, ଠିକ୍ ଅଛି। ଏବେ ଆପଣଙ୍କ ମୋତେ କୁହନ୍ତୁ, ଗୋଟେ 20,000 କାପାସିଟି ଫାର୍ମ ପାଇଁ, ଇସି ଫାର୍ମ ପାଇଁ, ଆପଣ ତ ଇସି ଫାର୍ମ କରୁଛନ୍ତି ନା? ଇସି ଫାର୍ମ ପାଇଁ ଆପଣଙ୍କର କଷ୍ଟ କେତେ ଆସିଯିବ, ମାନେ ଗ୍ରାଉଣ୍ଡ ଆପଣ ଟୋଟାଲି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ? ପ୍ରୋଜେକ୍ଟ କଷ୍ଟ ଅଛି କୋଟିଏ ଚାଳିଶ। କୋଟି ଚାଳିଶ। କୋଟିଏ ଚାଳିଶରେ 50% ଗଭର୍ଣ୍ଣମେଣ୍ଟ ସବସିଡି। କୋଟି ଚାଳିଶର 50% ଗଭର୍ଣ୍ଣମେଣ୍ଟ? କୋଟିଏ ଚାଳିଶରେ ମିଳିବନି। ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ କୋଟିଏ ଟଙ୍କାରେ ହିଁ ସବସିଡି ମିଳିବ। କୋଟିରୁ ଉର୍ଦ୍ଧ୍ୱ ହେଲେ ସବସିଡି ମିଳିବନି। ତା ଯେଉଁ 40,000 ତାର ସବସିଡି ମିଳିବନି, 40,000। ଏବେ ଆସନ୍ତୁ ବୁଲିକି ଦେଖିବା କ'ଣ କେମିତି ହେଉଛି, ଆପଣ କହିବେ କେମିତି କ'ଣ ଆମ ଇଏ ଆମର ଏବେ ପାଇଲିଂ ଚାଲିଛି। ଇନଷ୍ଟ୍ରକ୍ସନ ଦେବେ କେମିତି ଏବେ କ'ଣ? ପାଇଲିଂ ଚାଲିଛି, ପାଇଲିଂ ପରେ ଡିପିସ୍ ପଡ଼ିବ, ଡିପିସ୍ ପଡ଼ିକି ଏ 2 ଲାଇନ୍ ପାଇଲିଂ ହବ ନାଇଁ? ଏପଟ ଲାଇନ୍, ଏପଟ ଲାଇନ୍, 2 ଲାଇନ୍ ପାଇଲିଂ। ଖୁଣ୍ଟ ବାଡ଼ି ଆଣିଛୁ, ସେ ଲାଇନ୍ ଏମିତି ହବ। ଏଇଟା କେତେ ଫୁଟ ହାଇଟ୍ କରିବେ? ହାଇଟ୍ ଯେହେତୁ ଆମର ଏଠି ଏଟା ପାଣି ଏପଟେ ନାଳିଟା ଅଛି, ଏପଟେ ଦେବୀ ନଈ ପାଣିଟା ଆସୁଛି, ବଡ଼ ଗହିରଟା ଅଛି, ଏ 3 ଫୁଟ କରାହବ ଆଉ। 3 ଫୁଟ ହାଇଟ୍ କରିବେ ନାଇଁ? ତଥାପି ଏଇଟା କାମ କେତେ ଦିନ ଭିତରେ ସରିବ? ଇଏ ପାଇଲିଂ କହୁଛନ୍ତି, ଟିକେ ମେଘ ବର୍ଷା ଅଛି, ପ୍ରୋବ୍ଲେମ୍ ହେଉଛି, ଇଏ ୟାକୁ ସାରିଦେବେ କହୁଛନ୍ତି, ହେଲା 15-20 ଦିନ ସାରିଦେବେ ଆଉ। ଧନ୍ୟବାଦ ଭାଇ। ଆଉ ଯାହା ହଉ ଆପଣ ତ ବହୁତ ବୁଝେଇଲେ, ସବୁ କିଛି ବୁଝେଇଲେ। ତାପରେ ଆଗକୁ ବି ଆପଣଙ୍କର କାମ ଚାଲିବ, ଆଉ ଆପଣ ବି ଆଗକୁ ଆମକୁ ଇନଷ୍ଟ୍ରକ୍ସନ୍ ଦେବେ, ମୁଁ ବି ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା ଫାର୍ମ, ଆଉ ଟିକେ ବୁଲିବା କ'ଣ କ'ଣ ସବୁ ଚାଲିଛି। ଏବେ ତ ପାଇଲିଂ ତ ଦେଖିଲେ, ଭାଇଙ୍କ ଠାରୁ ବୁଝିଲେ, ଆଉ ଏପଟେ ତ ସେପଟେ ବି ଲୋକ ଖୋଳୁଛନ୍ତି, କାମ ଚାଲିଛି। ଏବେ ତାଙ୍କର ସେ ପ୍ରୋଜେକ୍ଟ ସହ ଆଉ ଗୋଟେ ଅଛି, କାମ ଚାଲିଛି ଏପଟେ, ମାନେ କାମ ଆରମ୍ଭ ହେଇଗଲାଣି ଅଲରେଡ଼ି। ଏଇଟା ହେଉଛି ମାଛ ପୋଖରୀ। ଏବେ ତ ବହୁତ ବଡ଼ 1 ଏକର ବୋଧେ ମାଛ ପୋଖରୀ କରିଛନ୍ତି, ସେଥିରେ ମାଛ ବଡ଼ ବଡ଼ ହେଇଗଲେଣି ଅଲରେଡ଼ି। ସେ ମାଛ ଯେତେବେଳେ ଧରା ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ କରିକି ଦେଖେଇବି, ଆପଣ ଦେଖିବେ। ଯାହା ଗୋଟେ ମାନେ ଗୋଟେ ଚାଷ ଫାର୍ମ ପାଇଁ ଗୋଟେ ଉତ୍କୃଷ୍ଟ ଭଲ ଜାଗାଟା ଇଏ। ଯେଉଁଟାକି ଦୁଇଟା କାମ ଏକାବେଳେ ଚାଲିଛି। ଗୋଟେ ଇସି ଫାର୍ମ ଆରମ୍ଭ ଚାଲିଛି, ପ୍ଲସ୍ ଏପଟେ ମାଛ ପୋଖରୀ। ନାଇଁ, ଗୋଟେ ଫାର୍ମ ଭିତରକୁ ପଶିଯିବ ମାନେ ଗୋଟେ ଲାଗିବ ନାଇଁ କି କିଛି ଗୋଟେ ହେଉଛି ଏଠି। ରୋଡ଼ ସାଇଡ଼୍ ପୁରା ଦେଖାଯାଉଛି, ଗୋଟେ ମାନେ ବଡ଼ ଏରିଆକୁ ନେଇକି ହେଇଛି ଗୋଟେ। କେତେ କଷ୍ଟରେ ସେ ପାଇଲିଂ କରୁଛନ୍ତି। ଏମିତି ହୁଏ ପାଇଲିଂ, ମାନେ ଖୋଳା ହେବ ଏମିତି 10 ଫୁଟ ଭଳିଆ ଗାତ ହେବ, ତାପରେ ସେଇଟା ସିମେଣ୍ଟ ଦିଆ ହେଇକି, ସେଠି ରଡ଼ ଦିଆ ହେଇକି ସେଇଟା ବାହାରିବ, ମାନେ ରଡ଼ ବାହାରିବ, ଷ୍ଟ୍ରଙ୍ଗ ହେବ ପୁରା। ଆଉ ମାଟି ଧସିବାର ନାହିଁ, କିଛି ନାହିଁ, ଲଙ୍ଗ୍ ଲାଷ୍ଟିଂ ପୁରା ଲଙ୍ଗ୍। ଏମିତି ପାଇଲିଂ କଲେ ଆମର କମ୍ ଖର୍ଚ୍ଚରେ ହେଇଯିବ ଆଉ ଷ୍ଟ୍ରଙ୍ଗ ବି ପୁରା ଆଉ ଲଙ୍ଗ୍ ଲାଷ୍ଟିଂ। ଆଉ ଏମିତି କେଳା କି ବାହାର ମେସିନ୍ ଫେସିନ୍ ଆସି ଖୋଳିଲେ ବହୁତ କଷ୍ଟ ଅଧିକା ଆଉ ମାନେ ସେମିତି ବହୁତ ଖର୍ଚ୍ଚ ହେଇଯିବ। ତେଣୁ ଏମିତି ଖୋଳା ଦ୍ୱାରା ଆମର ଲଙ୍ଗ୍ ଲାଷ୍ଟିଂ ହେବ, କମ୍ ଖର୍ଚ୍ଚରେ ବି କାମ ସରିଯିବ।